ଏବେ ବି ରହସ୍ୟ ଘେରରେ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ତଦନ୍ତରେ ଯେତିକି ବିଳମ୍ବ ହେଉଛି ସେତିକି ଘନୀଭୂତ ହେଉଛି ସନ୍ଦେହ। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାର ଚାରିଦିନ ପରେ ବି ଘଟଣାରୁ ହଟିନି ପରଦା। ପୂର୍ବତନ ପୋଲିସ ଡିଜି ତଥା ବରିଷ୍ଠ ବିଜେପି ନେତା ପ୍ରକାଶ ମିଶ୍ର ଏହାକୁ ସୁଚିନ୍ତିତ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି। ଏହାର ଉଚ୍ଚସ୍ତରୀୟ ତଦନ୍ତ ସହ ଅଭିଯୁକ୍ତକୁ ତୁରନ୍ତ ଗିରଫ ନକଲେ ଦଳ ଆନ୍ଦୋଳନକୁ ଓହ୍ଲାଇବ ବୋଲି ବିଜେପି କହିଛି। ମୃତ୍ୟୁ ପୂର୍ବରୁ ସ୍ମିତାରାଣୀଙ୍କ ଉପରେ ବିଭିନ୍ନ ପ୍ରକାରର ଚାପ ପଡ଼ୁଥିଲା, ଏନେଇ ସେ ତାଙ୍କ ସ୍ୱାମୀ ଓ ବାପାଙ୍କୁ ମଧ୍ୟ ଜଣାଇଥିଲେ ବୋଲି ପ୍ରକାଶ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ଏହା ଏକ ଦୁଷ୍କର୍ମ ଓ ହତ୍ୟା ନେଇ ସନ୍ଦେହ ସୃଷ୍ଟି ହୋଇଥିବା ବେଳେ ଯଦି ଆତ୍ମହତ୍ୟା ତେବେ ପୋଲିସ ଏହାର କାରଣ ଖୋଜୁ ବୋଲି କହିଛନ୍ତି। ଗତକାଲି ଏହି ଘଟଣାରେ ରାଜ୍ୟ ବିଜେପି ଓ କଂଗ୍ରେସର ତଥ୍ୟ ସଂଗ୍ରହକାରୀ ଦଳ ସ୍ମିତାଙ୍କ ପରିବାରକୁ ଭେଟି ସମବେଦନା ଜଣାଇଥିଲେ। ବଳାତ୍କାର ଏବଂ ହତ୍ୟାର ମାମଲା ବୋଲି ଆପାତତଃ ଜଣାପଡ଼ୁଛି। ଯଦି ବି ଏହା ହତ୍ୟା ମାମଲା ନ ହୋଇଥାଇପାରେ ଏବଂ ଜଣାପଡ଼େ ଯେ ଏହା ପ୍ରକୃତରେ ଆତ୍ମହତ୍ୟା, ତାହେଲେ କ'ଣ କାରଣ ଏଇ ଯେଉଁ ଅଳ୍ପ ବ୍ୟବଧାନ ମୁଁ ଆପଣଙ୍କୁ ଆଗରୁ କହିଲି, ଅଳ୍ପ ବ୍ୟବଧାନ ଭିତରେ କ'ଣ ଏପରି ଘଟଣା ଘଟିଲା ଯେ ସିଏ ଆତ୍ମହତ୍ୟା କରିବା ଲାଗି ବାଧ୍ୟ ହେଲେ। ତାପରେ ଏଇସବୁ ନିତାନ୍ତ ଭାବରେ ଆମର ଅନୁସନ୍ଧାନର ବିଷୟ ହେବାର ଆବଶ୍ୟକତା ଅଛି। ଏଇ ଯେଉଁ କେସ୍ଟି ତୁରନ୍ତ CBIକୁ ହସ୍ତାନ୍ତର କରାଯାଉ ଏବଂ ପୁନର୍ବାର ସେମାନେ ତାକୁ ଭଲ ଭାବରେ ଯେପରି ଇନ୍ଭେଷ୍ଟିଗେସନ୍ କରିବେ ଏବଂ ତାଙ୍କ ଅନୁସନ୍ଧାନରେ ସବୁ ପ୍ରକାରର ତଥ୍ୟ ସେମାନେ ସଂଯୋଗ କରି କେସ୍ଟି ଯେପରି ଭଲ ଭାବରେ ହୋଇପାରିବ ତାକୁ ଆମର ସେ ଆମେ ଦାବି କରୁଛୁ। ଆମେ ଏହା ମଧ୍ୟ ଦାବି କରୁଛୁ ଯେ ଖୁବ୍ ଶୀଘ୍ର ସେ ଯେଉଁ ସସ୍ପେକ୍ଟ ଯେଉଁମାନଙ୍କୁ ସେମାନେ ଅଟକେଇ ରଖିଛନ୍ତି ତାଙ୍କୁ ଆରେଷ୍ଟ କରିକିରି ଫରୱାର୍ଡ଼ କରାଯାଉ କୋର୍ଟକୁ ଏବଂ ଅନୁସନ୍ଧାନ ଯେପରି ଚାଲିବା କଥା ସେପରି ହେଉ। ଅଧିକ ଆଲୋଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି କଳିଙ୍ଗ ଟିଭି ଯାଜପୁର ରିପୋର୍ଟର ଅବିନେଶ୍ୱର ଶତପଥୀ। ଅବିନେଶ୍ୱର, ପ୍ରଥମେ ତ ଜାଣିବାକୁ ଚାହିଁବୁ ଯେ କେଉଁ ଆଧାରରେ ଯେଉଁ ମୃତ୍ୟୁ ମାମଲା ଅଛି ସ୍ମିତାରାଣୀଙ୍କର, କେଉଁ ଆଧାରରେ ପୋଲିସ ତଦନ୍ତ ଚଳାଇଛି ଏବଂ ଘଟଣାକୁ ଚାରିଦିନ ବିତି ଯାଇଥିଲେ ବି ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନାହିଁ ସେ ତାଙ୍କୁ ହତ୍ୟା କରାଯାଇଛି ନା ସେ ନିଜେ ଆତ୍ମହତ୍ୟା କରିଛନ୍ତି। ନିଶ୍ଚିତ ଭାବରେ କହିବା ଦୀପ୍ତି, ପିଓ ସ୍ମିତାରାଣୀ ବିଶ୍ୱାଳଙ୍କର ମୃତ୍ୟୁ ଯେଉଁ ରହସ୍ୟଜନକ ଭାବରେ ମୃତ୍ୟୁ ଘଟିଥିଲା, ତାହା ହତ୍ୟା ନା ଆତ୍ମହତ୍ୟା ତାହାର ତ ସନ୍ଧାନ ତଦନ୍ତ ଚଳାଇଛି ପୋଲିସ। ଆମେ ଏଠାରେ ତାଜା ସୂଚନା ଦେବାକୁ ଚାହିଁବୁ ଯେ ଇତିମଧ୍ୟରେ ପୋଲିସ ଯୋଉ ତଦନ୍ତ କରିଥିଲା ଏବଂ ଆମକୁ ସେତେବେଳେ ଯୋଉ ପ୍ରତିକ୍ରିୟା ଦେଇଥିଲେ ନିଜେ SGP ଓ କେଦାରନାଥ ସାହୁ ଯାଜପୁରର, ଯେ ଶବ ବ୍ୟବଚ୍ଛେଦରୁ ରିପୋର୍ଟ ଆସିଲା ପରେ ଏହାର ରହସ୍ୟକୁ ଉନ୍ମୋଚନ କରିବି। ଆମ ପାଖରେ ଯାହା ତାଜା ସୂଚନା ଅଛି ଯେ ଶବ ବ୍ୟବଚ୍ଛେଦ ରିପୋର୍ଟ ପୋଲିସ ହାତରେ ଲାଗିସାରିଛି ଏବଂ ଏଇ ମୃତ୍ୟୁର ଯୋଉ କ୍ଷୟ ବୋଧେ ସେ ପାଇସାରିଛନ୍ତି, ଯାହାକି ଆଜି 4 ବେଳେ ଧର୍ମଶାଳା ଥାନାରେ ହିଁ ଏ ରହସ୍ୟର ଉନ୍ମୋଚନ କରିବେ ନିଜେ SP ଚରଣ ସିଂ ମୀନା। ଯାଜପୁର SP ଚରଣ ସିଂ ମୀନାଙ୍କ ସହ ଯୋଉ ଆମେ ଆଲୋଚନା କରୁଥିଲୁ, ଏଇ ଯୋଉ ମୃତ୍ୟୁ ଟୋଟାଲ ତମାମ ଘଟଣାର ଆଜି ରହସ୍ୟ ଉନ୍ମୋଚନ କରିବେ ଏବଂ ଘଟଣା କିଭଳି ଘଟିଥିଲା, ଇଏ ହତ୍ୟା ନା ଆତ୍ମହତ୍ୟା, ତାହା ନିଶ୍ଚିତ ଭାବରେ ଆଜି ସେ ସୂଚନା ଦେବେ ସାମ୍ବାଦିକ ସମ୍ମିଳନୀରେ। ଏବଂ ଘଟଣାକ୍ରମକୁ ଦେଖିବା, ସେଦିନ ଘଟଣାସ୍ଥଳରେ ଯିଏ ରହିଥିଲେ, ଯେ ହରିଦାସପୁର ପଞ୍ଚାୟତର ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ର ଏବଂ ତାଙ୍କର ଯୋଉ 4 ସହକର୍ମୀ ସେଦିନ ଯୋଉ ଘଟଣାସ୍ଥଳରେ ଉପସ୍ଥିତ ଥିଲେ, ତାଙ୍କୁ ସନ୍ଦେହ ଘରରେ ନେଇ ତାଙ୍କୁ ଜେରା କରିବା ସହ ପଚରା ଉଚରା ମଧ୍ୟ ଚଳାଇଛନ୍ତି। ତେଣୁ ଏ ଘଟଣାରେ ତାଙ୍କର କେତେ ଦୂର ସମ୍ପୃକ୍ତି ଅଛି ବା ଏ ଘଟଣାକୁ କିଭଳି ରୂପ ଦିଆଯାଇଛି, ବା ଘଟଣା ହତ୍ୟା ହେଇଥିଲା ନା ବାସ୍ତବିକ ସ୍ମିତାରାଣୀ କୋଉ ପରିସ୍ଥିତିରେ ସେଠାରେ ଆତ୍ମହତ୍ୟା କରିଥିଲେ, ସେ ତମାମ ଘଟଣାର ଆଜି ଖୁଲାସା କରିବ ଯାଜପୁର ପୋଲିସ। ଦୀପ୍ତି, ପ୍ରକାଶ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ଯେ ସ୍ମିତାରାଣୀଙ୍କ ଉପରେ ଚାପ ପକାଯାଉଥିଲା, କେଉଁ ପ୍ରକାରର ଚାପ ପକାଯାଉଥିଲା, କିଛି ଶାରୀରିକ ଚାପ ନା ମାନସିକ ଚାପ, ଏ ପ୍ରକୃତରେ କେଉଁ ଚାପ ତାଙ୍କ ଉପରେ ପକାଯାଉଥିଲା? ନିଶ୍ଚିତ ଭାବରେ ଆମେ ଯେତେବେଳେ ପ୍ରତିକ୍ରିୟା ନେଇଥିଲୁ ସ୍ମିତାରାଣୀଙ୍କର ବାପାଙ୍କର ଏବଂ ତାଙ୍କ ସ୍ୱାମୀ ମଧ୍ୟ ନିଜେ ଆଗକୁ ଆସିଥିଲେ ଏବଂ ସ୍ମିତାରାଣୀଙ୍କ ଉପରେ ଚାପ ପଡୁଥିଲା ମଧ୍ୟ ନିଜେ ବୟାନ ରଖିଥିଲେ, ଆମେ କହିପାରିବା ଯେଉଁଭଳି ଭାବରେ ସିଏ ଯୋଉ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ଭାବରେ କାମ କରୁଥିଲେ, ବିଭିନ୍ନ ସରକାରୀ ଯୋଜନାର ସଫଳ ରୂପାୟନ ମଧ୍ୟ ସେ କରିଥାନ୍ତି ବିଭିନ୍ନ ପଞ୍ଚାୟତକୁ ଯାଇକି, ସେଦିନ ମଧ୍ୟ ଭତ୍ତା ବଣ୍ଟନ କାର୍ଯ୍ୟକ୍ରମରେ ଥିଲେ। ତାଙ୍କ ସ୍ୱାମୀ ମଧ୍ୟ କହୁଥିଲେ ଅନେକ ବାର ତାଙ୍କୁ ଫୋନ୍ କଲ୍ ଆସୁଥିଲା ଏବଂ ବିଭିନ୍ନ ତାଙ୍କୁ ବେଆଇନ କାମର ମଧ୍ୟ କରିବାକୁ ଯାହା ତାଙ୍କୁ ପ୍ରବର୍ତ୍ତାଉଥିଲେ, ଯୋଉଟା କି ବର୍ତ୍ତମାନ ସେଇଟା ଗୋଟେ ସନ୍ଦେହ ଘରେ ରହିଛି, ବାସ୍ତବିକ କୋଉ ମାନଙ୍କର ଫୋନ କଲ୍ ଆସୁଥିଲା, କଣ ତାଙ୍କୁ କରିବାକୁ ଚାହୁଁଥିଲେ, ସେମାନେ ତାଙ୍କ ଉପରେ ଏଇ ଚାପ ଥିଲା ବୋଲି କହୁଥିଲେ ଏବଂ ତାଙ୍କର ବାପାଙ୍କର ଯାହା ବୟାନବାଜି ରହୁଛି ବର୍ତ୍ତମାନ ଯୋଉଭଳି ଭାବରେ ସରକାରଙ୍କର ବିଭିନ୍ନ ଯୋଜନା ରହିଛି, ସେ ଯୋଜନାକୁ କିଭଳି ସଫଳ ରୂପାୟନ ପାଇଁ ସେ ଚାହୁଁଥିଲେ ଏବଂ ସେ କେବେ ବି ଆତ୍ମହତ୍ୟା କରିପାରିବେ ନାହିଁ ବା ବେଆଇନ କାର୍ଯ୍ୟରେ ସେ କେବେ କରିପାରିବେନି, ତେଣୁ ତାଙ୍କ ଉପରେ ଚାପ ଥିଲା ବୋଲି ସେ ମଧ୍ୟ ସନ୍ଦେହ ପ୍ରକାଶ କରିଛନ୍ତି।
ধন্যবাদ অবিনেশ্বর, যেভাবে ভাবে আপনার সূচনা দেউথিলে যে স্মিতারাণী প্রকৃতরে আত্মহত্যা করছন্তি না তাঙ্কু হত্যা করা যাইছি তা এবে মধ্য রহস্য ঘেরে অছি এবং পুলিশ মধ্য তদন্ত জারি রাখিছে। প্রকৃতরে ঘটনাটি তদন্ত সাপেক্ষ এবং প্রকৃত তদন্ত পরে হি জানা পড়িব যে স্মিতারাণী প্রকৃতরে আত্মহত্যা করছন্তি না তাঙ্কু কেহি হত্যা করছন্তি। বহুত বহুত ধন্যবাদ অবিনেশ্বর আপনার অধিক সূচনা পাই। ସେପଟେ ଏନେଇ ପ୍ରତିକ୍ରିୟା ରଖିଛି ବିଜେଡି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ତଦନ୍ତ ରିପୋର୍ଟ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ଦଳର ମୁଖପାତ୍ର ଅନୁରୋଧ କରିଛନ୍ତି। ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ କି ଏକ ସ୍ପର୍ଶକାତର ବିଷୟରେ ଏକ ସମ୍ବେଦନଶୀଳ ବିଷୟକୁ ନେଇକରି ଯେଉଁ ପ୍ରକାର ଭାବରେ ରାଜନୀତିକରଣ କରାଯାଉଛି ତାହା ଉଚିତ ନୁହେଁ। ପୋଲିସ ତାର ତଦନ୍ତ କରୁଛି ଏବଂ ପୋଲିସ ତଦନ୍ତ ଯେପର୍ଯ୍ୟନ୍ତ ତାର ନିର୍ଯାସ ଆସିନାହିଁ ଏ ପ୍ରକାରର ବୟାନବାଜି କରି ବକ୍ତବ୍ୟ ଦେବାଟା ଉଚିତ ନୁହଁ। ଆମେ ଆଶା କରିବୁ କି ବିରୋଧୀ ଦଳମାନେ ପୋଲିସର ତଦନ୍ତ ସରିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ।